ନମସ୍କାର ସମସ୍ତଙ୍କୁ, ଏହି କାର୍ଯ୍ୟକ୍ରମକୁ ସ୍ୱାଗତମ। ଆଜି ଏହି କାର୍ଯ୍ୟକ୍ରମ ଏକ ବିଶେଷ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଆମ ସମସ୍ତଙ୍କ ଗହଣରେ ଆମେ ଏପରି ଏକ ରତ୍ନ ପାଇଛୁ ଯେ ସେ ତାଙ୍କ ଜୀବନକୁ ଏକ ସାଧାରଣ ନୁହେଁ, ଏକ ସୁନ୍ଦର ଆଉ ଶ୍ରେଷ୍ଠ ଜୀବନ କରି ଗଢ଼ି ତୋଳିଅଛନ୍ତି। ତ ଆଜି ଆମେ ଜାଣିବା ସେ ଶ୍ରେଷ୍ଠ ଜୀବନ ସେ କିପରି ଗଢ଼ି ପାରିଛନ୍ତି, ତାଙ୍କର ପ୍ରେରଣାର ଉତ୍ସ କିଏ, ତାଙ୍କ ଜୀବନର ଲକ୍ଷ୍ୟ କଣ, ଏସବୁ ଗୁଡ଼ିକ ବିଷୟରେ ଆମେ ଆଜି ଜାଣିବା। ଆମ ଗହଣରେ ଅଛନ୍ତି ବ୍ରହ୍ମା କୁମାର ନୀଳକଣ୍ଠ ଭାଇ। ବର୍ତ୍ତମାନ ସେ ଦିଲ୍ଲୀ ଓମ୍ ଶାନ୍ତି ରିଟ୍ରିଟ୍ ସେଣ୍ଟରରେ ବ୍ରହ୍ମା କୁମାରୀ ସଂସ୍ଥା, ଯାହା ପାଇଁ ସେ ସେବା ଦେଇ ଆସୁଛନ୍ତି। ବର୍ତ୍ତମାନ ଆମେ ତାଙ୍କଠୁ ହିଁ ଶୁଣିବା ତାଙ୍କ ଜୀବନର ଯାତ୍ରା ଆଉ ଆମ ସମସ୍ତଙ୍କ ତରଫରୁ କିଛି ପ୍ରଶ୍ନ ତାଙ୍କ ପାଇଁ ମଧ୍ୟ। ନମସ୍କାର ବ୍ରହ୍ମା କୁମାର ନୀଳକଣ୍ଠ ଭାଇ। ନମସ୍କାର। ତ ପ୍ରଥମେ ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ ଯେ ଆଜି ଯେଉଁ ଜୀବନ ଆପଣ ନିଜେ ନିଜ ହାତରେ ତିଆରି କରିପାରିଛନ୍ତି ଓ ଜୀବନର ଯାତ୍ରା ଆପଣ କରୁଛନ୍ତି, ଏଇଭଳି ଏକ ନିଆରା ଜୀବନର ପଛରେ ରହସ୍ୟ କଣ ଆଉ ଆପଣଙ୍କର ଉତ୍ସ କଣ, ପ୍ରେରଣାର ଉତ୍ସ? ମୋର ଏ ଜୀବନର ବିଶେଷ ଉତ୍ସ ହଉଛି ଯେ ମୁଁ ପିଲାବେଳୁ ବି ମୋର ମନ ଥିଲା, ମୁଁ ଲୋକଙ୍କର ସମାଜରେ ଲୋକମାନଙ୍କୁ ଦେଖେ ଏବଂ ବହୁତ ଥର ମୁଁ ଦେଖିଛି ଲୋକମାନଙ୍କର ଅଶାନ୍ତି ବାତାବରଣ, ଲଢେଇ ଝଗଡ଼ା, ମାରପିଟ, ଏସବୁ ଜିନିଷ ମୁଁ ଦେଖିଛି ଲୋକ ସମାଜରେ। ଆମ ଘରେ ବି ମୁଁ କେତେ ବହୁତ ବାର ଦେଖିବାକୁ, ସେଇଥିରେ ତାର ପ୍ରଭାବ ମୋ ଉପରେ ବହୁତ ପଡିଥାଏ ସେତେବେଳେ। ଓ ମୁଁ ମନରେ ଖୋଜୁଥାଏ, ସମସ୍ତେ ଏକ ଭଗବାନଙ୍କୁ ଖୋଜୁଛନ୍ତି, ମନ୍ଦିର ଯାଉଛନ୍ତି, ଶାସ୍ତ୍ର ପୁରାଣ ପଢୁଛନ୍ତି, ଶୁଣୁଛନ୍ତି, କିନ୍ତୁ ସେଥିରେ ତ ସବୁ ଭଲ ଭଲ କଥା ଅଛି, ଭଲ ଭଲ କଥା କୁହାଯାଉଛି, କିନ୍ତୁ ମଣିଷ ମାନଙ୍କର ନିଜ ଜୀବନରେ ତ ସେ କଥା ସବୁ କିଛି ନାହିଁ। ଦେବୀ ଦେବତା ମନ୍ଦିରରେ ଯାଉଛନ୍ତି, ପୂଜା ପାଠ କରୁଛନ୍ତି, ମନ୍ଦିର ଯୋଉ ଦେବୀ ଦେବତାଙ୍କୁ ଯାଉଛନ୍ତି, ତାଙ୍କର ତ ଗୁଣଗାନ ବହୁତ ଅଚ୍ଛା, ବଢିଆ, କିନ୍ତୁ ସେ ସବୁ ଆମ ଜୀବନରେ ତ ନାହିଁ। ତାହେଲେ ଆମେ କଣ କଲେ ଆମେ ସେଠି ଏ ରାସ୍ତାକୁ ମାନେ ଆମ ଭଲ ଆମେ ସେଇଭଳି ଦେବୀ ଦେବତା ଭଳିଆ ହେଇପାରିବା ବା ଶାସ୍ତ୍ର ପୁରାଣ ଯୋଉ କଥା ସବୁ ଭଲ ଭଲ କଥା ଅଛି, ସେଭଳିଆ ଭଲ ସମାଜ ଆମର ହେଇପାରିବ, ସେ ବିଷୟରେ ମୋର ବୁଦ୍ଧି ବହୁତ ଚାଲେ। ଏବଂ ମୋର ପିଲାଟେ ଦିନରୁ ମୁଁ ଏସବୁ ଜିନିଷ ବହୁତ ଖୋଜୁଥିଲି। ଆଉ ଖୋଜିବା ପରେ ସମୟ ପ୍ରତି ସମୟ ମୁଁ ଯେତେବେଳେ ଟିକେ ମ୍ୟାଚର ହବା ଆରମ୍ଭ ହେଲା, ସେତେବେଳେ ମୁଁ ବହୁତ ସେଇ ଯୋଉ ଶାସ୍ତ୍ର ବଗେରା ଶୁଣୁଛନ୍ତି, ସେମାନଙ୍କ କଥା ସଙ୍ଗତରେ ଆସିବା, ତାଙ୍କ ସଂସ୍ପର୍ଶରେ ଆସିକି ତାଙ୍କଠୁ କଥା ଶୁଣିବା, ତାଙ୍କର ସବୁ ଭଲ ଭଲ କଥା ଶୁଣିବା ଆରମ୍ଭ କରିଥିଲି ଏବଂ ଇଣ୍ଟରେଷ୍ଟ ନେଇଥିଲି। ଆଉ ଘରେ ବି ଆମର ଯେମିତି ଆମର ଗୋଟେ ଓଡ଼ିଶାରେ କଥା ଅଛି, 12 ମାସେ 13 ପର୍ବ, ଆମ ଘରେ ବି ସେମିତି ପୁଣ୍ୟ ପର୍ବ ବହୁତ ହୁଏ। ପୁରା ବର୍ଷ ଅନେକ ପ୍ରକାର ପିଠାପଣା ହବ, ପୂଜା ପାଠ ହବା, ଲୋକଙ୍କୁ ଡାକିକି ଘରେ ପିଠାପଣା ଖୁଆଇବା, ଏସବୁ ବହୁତ ହୁଏ। ସେଥିରୁ ବି ମତେ ବହୁତ ଭଲ ପ୍ରେରଣା ମିଳେ। ବିଶେଷ ମୋର ଏଥିରେ ପ୍ରେରଣାରେ ମୋର ମା ବି ଏଥିରେ ଲୌକିକ ମାଙ୍କର ବହୁତ ହାତ। ଆଉ ମତେ ଯେତେବେଳେ ଏସବୁ ଯାକ ଇଣ୍ଟରେଷ୍ଟ ହେଲା, ତାପରେ ଧୀରେ ଧୀରେ ମୁଁ ତ ପୂଜା ପାଠ ଲାଇନରେ ବହୁତ ଥିଲି। ତାପରେ ସେଠି ଧୀରେ ଧୀରେ ମୋର ଇଣ୍ଟରେଷ୍ଟ ଯେତେବେଳେ ମୁଁ ବି ଆହୁରି ଯେତେବେଳେ ମୁଁ ଦେଖେ ସବୁ ଦେବୀ ଦେବତାଙ୍କ ଚରିତ୍ର ମତେ ଭଲ ଲାଗେ। ଏବଂ ଫଟୋ ଆମ ଘରେ ବି ଦେବୀ ଦେବତାଙ୍କର ବହୁତ ଫଟୋ ସେତେବେଳେ ଥିଲା। ଏବେ ତ ଘରେ ଦେବୀ ଦେବତାଙ୍କର ଫଟୋ ରହୁନି, ରହୁଛି ଆହୁରି ଫିଲ୍ମ ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀ ବା କ୍ରିକେଟ ପ୍ଲେୟାରଙ୍କର ଫଟୋ ରହୁଛି। କିନ୍ତୁ ସେତେବେଳେ ଆମର ଦେବୀ ଦେବତାଙ୍କର ଫଟୋ ବହୁତ ପୁରା ଘର ଚାରିପାଖରେ ଥିଲା। ମୁଁ ଦେବୀ ଦେବତାଙ୍କର ଫଟୋକୁ ବହୁତ ସମୟ ଧରିକି ଏମିତି ଚାହିଁଥାଏ, ଦେଖିକି ରହୁଥିଲି। ଆଉ ଧୀରେ ଧୀରେ ମୋ ପିଲା ବେଳରୁ ଏସବୁ କେତେ କଥା ମୋର ଏମିତି ଆସିଥିଲା ଘରେ, ଯୋଉ କି ଧୀରେ ଧୀରେ ସେଟା ମତେ ବଢିଥିଲା ଯେ ମୁଁ ବହୁତ ଇଣ୍ଟରେଷ୍ଟ ହେଇଥିଲି। ଦେବୀ ଦେବତାଙ୍କ ଫଟୋ ଦେଖି ମତେ ଆକର୍ଷିତ ହେଇଯାଉଥିଲି ବହୁତ। ତ ଆପଣଙ୍କର ଲକ୍ଷ୍ୟ ହିଁ ଭିତରୁ ଗୋଟେ ଶକ୍ତି ଆପଣଙ୍କୁ ପ୍ରେରିତ କରୁଥିଲା ଯେ ଏଇ ସାଧାରଣ ସଂସାର ଭିତରେ ମୁଁ ଯୋଉ ଶାନ୍ତି ବା ସୁଖ ଖୋଜୁଛି ହୁଏତ ମତେ ମିଳି ନପାରେ, ଆଉ ଯୋଉ ଦେବୀ ଦେବତା ମାନଙ୍କ ଭିତରେ ଦିବ୍ୟତା ଆପଣଙ୍କୁ ସବୁବେଳେ ପ୍ରେରିତ କରୁଥିଲା। କିନ୍ତୁ ଆପଣ ଏ ସଂସ୍ଥା ସାଥିରେ ପରିଚୟ, ସଂସ୍ଥାର ପରିଚୟ ଆପଣଙ୍କୁ କେମିତି ମିଳିଲା ଆଉ ଆପଣଙ୍କୁ କିଭଳି ଭାବେ ଅନୁଭବ ହେଲା ଯେ ଏଇ ସଂସ୍ଥାରେ ମୁଁ ଯୋଉ ସୁଖ ଖୋଜୁଛି ହୁଏତ ମତେ ମିଳିପାରିବ? ମୁଁ ଆଗରୁ ଯେତେବେଳେ ଏ ସଂସ୍ଥାକୁ ଆସିନଥିଲି, ସେତେବେଳେ ମୁଁ ଭଗବାନ ଯୋଉ ସତ୍ତା, ଈଶ୍ୱର ଯୋଉ ସତ୍ତା ବିଷୟରେ ମୁଁ ଶୁଣିଥିଲି, ସେ ସବୁ ଖୋଜୁଥିଲି, ବହୁତ ଖୋଜୁଥିଲି, କିନ୍ତୁ ମୁଁ ପାଉନଥିଲି। କିନ୍ତୁ ମତେ ବହୁତ ଗୋଟେ ଏନର୍ଜି ଭିତରେ ଆସୁଥିଲା ଯେ ମତେ କୋଉଠୁ ଗୋଟେ କିଛି ମିଳିବ। ତେଣୁକରି ମୁଁ ଯେତେବେଳେ ବହୁତ ସେତେବେଳେ ପୂଜା ପାଠ କରୁଥିଲି, ପୂଜା ପାଠ କଲା ବେଳେ ମତେ ଅନେକ ପ୍ରକାର ସାକ୍ଷାତକାର ହେଇଥିଲା ଆଉ ମତେ ଅନେକ ପ୍ରକାର ଶକ୍ତି ବି ମିଳିଥିଲା ଯେତେବେଳେ ସାଧନା ଲାଇନରେ ଥିଲି। ଆଉ ସେଇ ଶକ୍ତି ଯେତେବେଳେ ମତେ ମିଳିଥିଲା, ବହୁତ ଅଲୌକିକ ଥିଲା, ବହୁତ ପାୱାରଫୁଲ ଥିଲା। ଆଉ ସେ ଶକ୍ତି ଏତେ ପାୱାରଫୁଲ ଥିଲା, ସେତେ ଦ୍ୱାରା ତା ଦ୍ୱାରା ମୁଁ ସେଠି ବସିକି ମଧ୍ୟ, ଗୋଟେ ଜାଗାରେ ବସିକି ଅନ୍ୟ ସାମ୍ନା ବାଲା ମତେ କାଲି କଣ ହବ ମତେ ଆଜି ଜଣା ପଡିଯାଉଥିଲା, ବା ସେଇଠି ବସିକି ମୁଁ ଅନ୍ୟ ଜାଗାର ଦୃଶ୍ୟ ବି ମୁଁ ଦେଖିପାରୁଥିଲି। ଯେମିତି କି ଗୋଟେ ଘରେ ବସି ଅନ୍ୟ ଘରେ କଣ ହଉଛି ମୁଁ ଦେଖିପାରୁଥିଲି, ଏସବୁ ଥିଲା। କିନ୍ତୁ ଧୀରେ ଏସବୁ ଥିବା ସତ୍ତ୍ୱେ ବି କେତେ ଲୋକ ବି ଆସୁଥିଲେ ମୋ ପାଖକୁ ତାଙ୍କର ନିଜ ନିଜର କିଛି କିଛି ସମସ୍ୟା ନେଇକି ଠିକ କରିବା ପାଇଁ, ଆଉ ମୁଁ ବି ଠିକ କରୁଥିଲି। କିନ୍ତୁ ଏସବୁ କରିବା ସତ୍ତ୍ୱେ ବି ମତେ ଭିତରେ ଗୋଟେ ଆସୁଥିଲା, ଆୱାଜ ଆସୁଥିଲା ଯେ ଆହୁରି ଆଉ କିଛି କିଛି ଜିନିଷ ଅଛି ତତେ ମିଳିବା କଥା, କିନ୍ତୁ ତତେ ମିଳିନି ଏପର୍ଯ୍ୟନ୍ତ। ଏଭଳିଆ ମତେ ଆୱାଜ ଆସୁଥିଲା। ଆଉ ସେଇଟା ମୁଁ ପାଇବା ପାଇଁ ମୁଁ କେତେ ମଠ ପନ୍ଥକୁ ଯାଇଛି, ତାଙ୍କ ସହିତ, ତାଙ୍କର ଯୋଉ ହେଡ ତାଙ୍କ ସହିତ ମିଶିଛି, କେତେ ସାଧୁ ସନ୍ନ୍ୟାସୀ ମାନଙ୍କର ବହି ବି ପଢିଛି, ସାଧୁ ସନ୍ନ୍ୟାସୀ ମାନଙ୍କ ସହିତ ମୁଁ ପର୍ସନାଲ ବି ମିଶିଛି। କିନ୍ତୁ ମତେ ଯୋଉ ଭାଇବ୍ରେସନ ମତେ ମିଳିଥିଲା, ସେତେବେଳେ ଭାଇବ୍ରେସନ ମୁଁ ଫିଲ୍ କରୁଥିଲି, ମତେ ଭାଇବ୍ରେସନ ଅନୁଭବ ହଉଥିଲା। ସେ ଭାଇବ୍ରେସନ ମୁଁ ସେମାନଙ୍କ ସହିତ ଯେତେବେଳେ ପର୍ସନାଲ ମିଶି, ସେଠି ମତେ ମୁଁ ଅନୁଭବ କରୁନଥିଲି, କରିପାରୁନଥିଲି। ମତେ ମିଳୁଥିଲା, ମୁଁ ଯୋଉ ଲେବୁଲରେ ଥିଲି ସେମିତି ମୁଁ ଅନୁଭବ କରିପାରୁନଥିଲି। ତେଣୁକରି ମୁଁ ସେ ସବୁ ଖୋଜିବା ସତ୍ତ୍ୱେ ବି, ମୁଁ ସେ ସେମାନଙ୍କ ସହିତ ମିଶି ଏବଂ କିଛି ବହି ଏରା ପଢିକି ମଧ୍ୟ ସେଠୁ ମୁଁ ଚୁପଚାପ ନିରାଶ ହେଇକି ଆସି ଯାଉଥିଲି। ତାପରେ ଧୀରେ ଧୀରେ ମୁଁ ମନରେ ଯୋଉ ମୋର ଖୋଜିବାର, ଭଗବାନଙ୍କୁ ପାଇବାର ଯୋଉ ଆଶା ଥିଲା, ତାପରେ ମୁଁ ସେ ଗୋଟେ ଦିନ ସକାଳେ କଣ ହେଲା ନା, ମୁଁ ପୂଜା ପାଠ କରି ସାରି ଏମିତି ବସିଛି। ତାପରେ ଧୀରେ ମୁଁ ଯୋଉ ମୁଁ ଲୌକିକ ତ ଇଲେକ୍ଟ୍ରୋନିକ୍ସ ମେକାନିକ ବି ଥିଲି। ଇଲେକ୍ଟ୍ରୋନିକ୍ସ ମେକାନିକ ହବା ସତ୍ତ୍ୱେ ମୁଁ ଜଣେ ଆମର ଭାଇ ସେଠି ଥିଲେ, ତାଙ୍କର ମୁଁ ଘର ଘର ଯାଇ ଟିଭି ରିପେୟାର କରୁଥିଲି। ସେତେବେଳେ ଜଣେ ଭାଇ ଥିଲେ, ସେ ମତେ ଆସି କହିଲେ, ଆମର ଟିଭି ଖରାପ ହେଇଛି, ଆସନ୍ତୁ। ମୁଁ ଯେତେବେଳେ ତାଙ୍କ ଘରକୁ ଗଲି ଟିଭି ଠିକ କରିବା ପାଇଁ, ତାପରେ ସେମାନେ ସେ ମତେ ପଚାରିଲେ, ସିଏ ତାଙ୍କର ସେ ଭାଇ ଜ୍ଞାନରେ ଚାଲୁଥିଲେ, ବ୍ରହ୍ମକୁମାର ଥିଲେ, ସେ ସେବା କେନ୍ଦ୍ରକୁ ଆସୁଥିଲେ। ସେ ମତେ ଜ୍ଞାନ ଶୁଣେଇବା ଆରମ୍ଭ କରିଥିଲେ, ଭଗବାନଙ୍କ ଜ୍ଞାନ, ପରମାତ୍ମା ଜ୍ଞାନ ସିଏ ବି ମତେ ଶୁଣେଇବା ଆରମ୍ଭ କରୁଥିଲେ। ଯେତେବେଳେ ସିଏ ମତେ ଶୁଣେଇବା ଆରମ୍ଭ କରନ୍ତି, ମୁଁ ବି କମ ନଥିଲି। ମୁଁ ବି ମୁଁ ଯାହା ଜାଣିଥିଲି, ମୁଁ ବି ବହୁତ ବି ତାଙ୍କ ସହିତ ଶୁଣେ। ଆମର ଡିବେଟ୍ ଭଳିଆ ଗୋଟେ ହେଇଯାଏ, ଆଉ ଟିଭି କାମ ବି ହଉଥାଏ, ଡିବେଟ୍ ବି ହଉଯାଏ। କିନ୍ତୁ ସେ ଯେତେବେଳେ ଟିଭି ଠିକ କରିଦିଏ, ସେ ସମୟରେ ଟିଭି ଠିକ ହେଇଯାଏ ଏବଂ ମୁଁ ଟିଭି ଠିକ କରିକି ଆସେ। ଆସିଲା ପରେ, ପୁଣି ଆସିଲା ପରେ ତାଙ୍କ ଟିଭି ପୁଣି ଖରାପ ହେଇଯାଏ ଏବଂ ସେ ପୁଣି ମତେ ଡାକିବାକୁ ଆସନ୍ତି। ପୁଣି ମୁଁ ଯାଏ ଟିଭି ଠିକ କରିବା ପାଇଁ। ପୁଣି ଆମର ଡିବେଟ୍ କାଲି ଯୋଉଠି ରହିଥିଲା, ପୁଣି ତା ନେକ୍ସଟ ପୁଣି ଆରମ୍ଭ ହୁଏ। ଏମିତି 2-3 ଦିନ ହେଲା ପରେ ସେ ଜ୍ଞାନ ଶୁଣେଇଲେ, କିନ୍ତୁ ସେ ମତେ କନଭିନ୍ସ କରେଇ ପାରିଲେନି। ତାପରେ ସେ ଗୋଟେ ଦିନ ସେ ଜିଦି କଲେ ମତେ। ସକାଳୁ ସକାଳୁ ମୁଁ ସକାଳେ ପୂଜା ପାଠ କରିକି ଏମିତି ବସିଛି। ତାପରେ ସେ ମତେ ସକାଳେ ସକାଳେ ଆସି ପହଞ୍ଚିଗଲେ ଦ୍ୱାରେ ଯେ ଆପଣ ଆସନ୍ତୁ, ଆମ ଭଉଣୀ ସହିତ ମିଶିବେ, ସେଣ୍ଟରକୁ ଆସନ୍ତୁ, କୋର୍ସ କରନ୍ତୁ। ତାପରେ ସେ ସକାଳୁ ସକାଳେ ଆସିଥିଲେ, ମୁଁ ପୂଜା ପାଠ କରିକି ବସିଥିଲି। ମୁଁ ଆଉ ତାଙ୍କ ନାଁ କହିପାରିଲିନି। ତାପରେ ମୁଁ କହିଲି, ହଉ ଚାଲନ୍ତୁ। କେଉଁଠି ଆଗରୁ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲା, ବହୁତ ସାରା ଡିବେଟ୍ ଚର୍ଚ୍ଚା ହେଇସାରିଥିଲା, ଶାସ୍ତ୍ର ପୁରାଣ ପୂଜା ପାଠ ବିଷୟରେ ବହୁତ କଥା। ତାପରେ ସିଏ ପୁଣି ତାଙ୍କ ସାଥିରେ ଗଲି। ଗଲା ବେଳକୁ ସେତେବେଳକୁ ମୁଁ ଏମିତି ବହୁତ ଚେହେରା ମୋର ଅଲଗା ଥିଲା ଆଉ ମୋର ବହୁତ ଏତେ ଏଇ କାନ୍ଧ ପର୍ଯ୍ୟନ୍ତ ଏମିତି ବାଳ ଥିଲା। ମୁଁ ତିଳକ ଲଗାଉଥିଲି ପୁରା, ସିନ୍ଦୁର ତିଳକ, ହନୁମାନ ସିନ୍ଦୁର ଲଗାଉଥିଲି ଆଉ ଦାଢି ବି ଏମିତି ବହୁତ ଥିଲା। ସେ ଚେହେରା ସେତେବେଳେ ଅଲଗା ଥିଲା। ଆଖି ଆଖି ମୋର ପୁରା ଚମକୁଥିଲା ବି। ସେତେବେଳେ ତାପରେ ସେମାନେ ଗଲା ପରେ ସେଠୁ ମୋର କୋର୍ସ ଆରମ୍ଭ ହେଲା ଏବଂ ତାପରଠୁ ମୁଁ କୋର୍ସ କଲା ପରେ ଧୀରେ ଧୀରେ ମୁଁ କେତେ ଜିନିଷରେ କନଫ୍ୟୁଜ ରହୁଥିଲି, ତାପରେ ସେ ଧୀରେ ଧୀରେ ମୁଁ ଯିବା ଆରମ୍ଭ କଲି। ବହୁତ ନିହାତି ଭାବରେ ରୋମାଞ୍ଚକର ଅନୁଭବ। ଆପଣଙ୍କୁ ଲାଗିଲା ଯେ ଯୋଉ ଭକ୍ତି ଦ୍ଵାରା ମୋର ଏତିକି ଶକ୍ତି ମତେ ମିଳିଥିଲା, କିନ୍ତୁ ଅପୂର୍ଣ୍ଣତା ଗୋଟେ ଯୋଉ ଆପଣଙ୍କ ଭିତରେ ରହୁଥିଲା, ଏଇ ସଂସ୍ଥା ସାଥିରେ ଆପଣ ଜଡିତ ହେଲା ପରେ ସେଇ ସମ୍ପୂର୍ଣ୍ଣତା ଆପଣଙ୍କ ଭିତରେ ଆସିପାରିଛି। ଏଇ ଭାବନା ଆପଣଙ୍କୁ ଆଜି ଯୋଉ ଜୀବନ ଆପଣ ଜିଇଁଛନ୍ତି, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଟିସ୍ଫାକ୍ସନ ଦେଇପାରିଛି କି? ବିଲକୁଲ ବିଲକୁଲ ସାଟିସ୍ଫାକ୍ସନ ଦେଇପାରିଛି। କିନ୍ତୁ ଏଥିପାଇଁ ମୁଁ କହୁଛି ସାଟିସ୍ଫାକ୍ସନ ଦେଇପାରିଛି, ଯଦି ମୁଁ ଆଜି ଭଗବାନଙ୍କୁ ପାଇନଥାନ୍ତି, ଈଶ୍ୱର ପ୍ରାପ୍ତି ମତେ ହେଇନଥାନ୍ତା, ବା ମୁଁ ଯଦି ଅଲଗା ରାସ୍ତାରେ ଯାଇଥାନ୍ତି, ମୋର ଜୀବନ କିଛି ଅଲଗା ହେଇପାରିଥାନ୍ତା, ହେଇଯାଇଥାନ୍ତା ଆଜି। କିନ୍ତୁ ମୁଁ ଆଜି ଈଶ୍ୱର ଏଇ ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଆସି ଈଶ୍ୱର ଜ୍ଞାନ ଶୁଣି ଆଉ ମୋ ଜୀବନକୁ ଯୋଉ ପରିବର୍ତ୍ତନ କଲି, ଯୋଉ ମୋର ଏ ଯୋଉ ଜୀବନ ବ୍ରତ ନବା ଆରମ୍ଭ କଲି, ପରିବର୍ତ୍ତନ କଲି, ଏ ପରିବର୍ତ୍ତନରେ ମୋର ଏ ଜୀବନ ମତେ ବହୁତ ବହୁତ ଲାଭ ହେଇଛି ଏବଂ ଏଥିରେ ମୁଁ ବହୁତ ଖୁସି। ଆପଣ ଏଇ ଯୋଉ ବ୍ରହ୍ମାକୁମାରୀ ସଂସ୍ଥା ସାଥିରେ କେତେ ବର୍ଷ ହେଲାଣି ଜଡିତ ହୋଇଛନ୍ତି, ଆଉ ଏଇ ସଂସ୍ଥା ସାଥିରେ ଆପଣ ଜଡିତ ହେଲା ପରେ ଆପଣଙ୍କର ପରିବାର ବର୍ଗ, ଯୋଉ ଲୌକିକ ପରିବାର ଆପଣ ଯାହାକୁ କହୁଛନ୍ତି ଆପଣଙ୍କ ଭାଷାରେ, ସେଥିରେ ଆପଣଙ୍କର ଭ୍ୟାଲ୍ୟୁଜ କମିଛି ନା ବଢିଛି, ନା ସେମାନଙ୍କର ଆପଣଙ୍କ ପ୍ରତି ରିଆକ୍ସନ କିମ୍ବା ରେସ୍ପନ୍ସ କିଭଳି ଭାବରେ ଅଛି, ସେ ବିଷୟରେ ଆମକୁ କିଛି। ମୁଁ ଯେତେବେଳେ ଜ୍ଞାନରେ ଆସିଲି, ମୁଁ ଆସିଲି 1999 ମସିହା, ଯେତେବେଳେ ସୁପର ସାଇକ୍ଲୋନ ଓଡ଼ିଶାରେ ହେଇଥିଲା, ସେ ଟାଇମରେ ମୁଁ ଆସିଥିଲି। ସେଇ ଟାଇମରେ ହିଁ କୋର୍ସ ହେଇଥିଲା ମୋର ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ। ଆଉ ସେତେବେଳେ ମୁଁ ଆସିଥିଲି, ଆଜିକି ମୋର 22 ବର୍ଷ ହେଇଗଲା ଏଇ ଈଶ୍ୱର ବିଶ୍ୱବିଦ୍ୟାଳୟରେ। ଆଉ ଯେତେବେଳେ ଜ୍ଞାନରେ ଆସିଥିଲି, ନ୍ୟାଚୁରାଲ ଯେତେବେଳେ ଆମେ ଗୋଟେ ଜିନିଷର ଆଉ ଗୋଟେ ଜିନିଷ ଚେଞ୍ଜ ହଉଛି, ଯଦି ପରିବର୍ତ୍ତନ ହୋଇଥାଏ, ତାପରେ ସେତେବେଳେ କଣ ହେଇଥାଏ ନା ବିଶ୍ୱ ନିଜ ହଲଚଲ ଟିକେ ହେଇଥାଏ। ମୁଁ ଯେତେବେଳେ ନୂଆ ନୂଆ ଜ୍ଞାନରେ ଆସିଲି, ଜ୍ଞାନ ବି ଆମ ପାଇଁ, ଆମ ଘର ମତେ ବି ଯେତେବେଳେ ନୂଆ ଥିଲା, ସେତେବେଳେ ବି ମତେ ଅଟପଟା ଲାଗୁଥିଲା। ଯେତେବେଳେ ଆମର ଘରେ ଆମର ଲୌକିକ ପରିବାରରେ ଏ ଜ୍ଞାନ ଶୁଣିଲେ ବାପା ମା ଭାଇ ଭଉଣୀ, ତାଙ୍କୁ ବି ଅଟପଟା ଲାଗିଲା। ଏ କଥା ତ କେହି କେହି କେବେ ଶୁଣି ନଥିଲେ ନା, ସମସ୍ତଙ୍କ ପାଇଁ ନୂଆ ଥିଲା। କିନ୍ତୁ ସେତେବେଳେ ତ ସେମାନେ ବିରୋଧ କରିଥିଲେ। କିନ୍ତୁ ମତେ ଯୋଉ ଅନୁଭବ ହେଇଥିଲା ଈଶ୍ୱର ଜ୍ଞାନରେ ଆସିଲା ପରେ, ମତେ ଯୋଉ ଜୀବନରେ ଯୋଉ ଜ୍ଞାନ ଦ୍ଵାରା ମତେ ଯୋଉ କ୍ଲିଆରିଟି ମିଳିଥିଲା, ବହୁତ ଜିନିଷ କି ମୁଁ ଭକ୍ତିର ସାକ୍ଷାତକାର ହେଇଥିଲା, ଅନୁଭବ କରିଥିଲି, କିନ୍ତୁ ତାର ଅର୍ଥ ମୁଁ ଜାଣିନଥିଲି। ଏଟା ସେଇ ଜିନିଷ ଯୋଉ ମୁଁ ଏଠି ଯେତେବେଳେ ଜ୍ଞାନରେ କ୍ଲିୟର ହେଇଥିଲି, ତେଣୁକରି ମତେ ସେମାନଙ୍କୁ କିଛି ଦିନ ତ ସେମାନଙ୍କ ବିରୋଧାଭାସ ଥିଲା, କିନ୍ତୁ ତାପରେ ସେମାନେ ଯେତେବେଳେ ଜିନିଷର ମହତ୍ଵ ବୁଝିପାରିଲେ, ମୋ ଜୀବନରେ ସେଇଟା ଦେଖିଲେ, ମୋ ଜୀବନରେ ମୁଁ କେମିତି ଏଇ ଜିନିଷଟାକୁ ଆଣିପାରୁଛି ସହଜରେ, ସେମିତି ଦେଖିଲେ, ତାପରେ ସେମାନେ କନଭିନ୍ସ ହେଇଯାଇଥିଲେ। ବର୍ତ୍ତମାନ ପ୍ରାୟ ଆପଣ ଦିଲ୍ଲୀ ORC ଯାହାକୁ କୁହାଯାଉଛି, ଓମ୍ ଶାନ୍ତି ରିଟ୍ରିଟ୍ ସେଣ୍ଟର, ସେଇ ଓମ୍ ଶାନ୍ତି ରିଟ୍ରିଟ୍ ସେଣ୍ଟର ଆରମ୍ଭ ହେବାଠୁ ହିଁ ଆପଣ ଆପଣଙ୍କର ସମର୍ପଣ ଜୀବନ ସେଠାରେ ବିତେଇଛନ୍ତି। ତ ସମର୍ପଣ ହେଲା ପରେ, ଏଇ ଦୁନିଆରେ ଯୋଉ ରହିଲା ପରେ, ବ୍ରହ୍ମାକୁମାର ହେଲା ପରେ, ପୁରୁଣା ଦୁନିଆ କଥା କେବେ ଆପଣଙ୍କର ମନେ ପଡେନି ଯେ ନା ସେଠି ଯଦି ମୁଁ ଥାଆନ୍ତି କିଛି ଆହୁରି ଅଧିକ ହୁଏତ କରିପାରିଥାନ୍ତି, କିମ୍ବା ଏଇ ଯୋଉ ଜୀବନ ମୁଁ ଆଜି ଜିଉଁଛି କିଛି କମିଗଲା, ଏଭଳି ଭାବରେ କିଛି ଅଫସୋସ ଅଛି କି ଆପଣଙ୍କର? ନା ନା, ସେଭଳିଆ ଅଫସୋସ କେବେ ଆସିନି। ଏଭଳିଆ ଜୀବନ ଯଦି ପୁରୁଣା ଦୁନିଆରେ ସେଇ ଦୁନିଆରେ ଥାଆନ୍ତି, ଏଭଳିଆ ଜୀବନ ମୋର ସାୟଦ ମତେ ମିଳିନଥାନ୍ତା ଆଉ ମୋର ବହୁତ ଅଫସୋସ ରହିଯାଇଥାନ୍ତା। କିନ୍ତୁ ଆଜି ମୁଁ ଏ ଲାଇଫରେ ଥାଇକି ବହୁତ ନିଜକୁ ଭାଗ୍ୟବାନ ମନେ କରୁଛି। ଆଜ୍ଞା, ତ ଏଇ ସଂସ୍ଥାକୁ ଆସିଲା ପରେ ଆପଣଙ୍କର କହିବାର ଅର୍ଥ ହଉଛି ଯେ ଆପଣ ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପାଇଛନ୍ତି। ଏହା କେତେ ଯାଏଁକେ ସତ ବା ଅନୁଭବ କରିଛନ୍ତି ସେ ବିଷୟରେ ଆପଣ ଆମକୁ କିଛି କୁହନ୍ତୁ। ଭଗବାନଙ୍କୁ ଅନୁଭୂତି କିପରି କରିଛନ୍ତି? ଭଗବାନଙ୍କ ଅନୁଭବ ଏ ତ ନିଜ ନିଜର ଅନୁଭବ। ଭଗବାନ ତ ଦୁନିଆରେ ଅନେକ ପ୍ରକାରର ରୂପରେ ଲୋକ ଜାଣିଛନ୍ତି, ମାନୁଛନ୍ତି, ଶୁଣୁଛନ୍ତି ବି। ବହୁତ ଭଗବାନଙ୍କୁ ବି କହି କେତେ ଜଣ, କିନ୍ତୁ ଭଗବାନଙ୍କୁ ପାଇବା, ମାନିବା, ଜାଣିବା ଇଏ ଜିନିଷ ଅଛି ଅଲଗା। ତେଣୁକରି ଆମେ ଭଗବାନଙ୍କୁ ଜାଣିଛୁ, ପାଇଛୁ, ମାନିଛୁ, ତିନିଟା ଜିନିଷ। କେମିତି ପାଇଛୁ ନା ଭଗବାନଙ୍କ ଏ ଜୀବନରୁ ଅଲଗା ଜୀବନ ଯଦି ମୋର ଥାନ୍ତା, ସେ ଜୀବନରେ ଥାନ୍ତି ମୁଁ, ଯେମିତି ଆମର ଅଲଗା ଆମର ଲୌକିକ ଭାଇ ଆମ ଭଉଣୀ ମାନେ ଅଲଗା ଜୀବନରେ ଅଛନ୍ତି, ସେମାନଙ୍କ ଲାଇଫ ଆଜି ମୋର ଲାଇଫ ଆକାଶ ପାତାଳ ଫରକ। ଏ ଲାଇଫ ଦୁନିଆରେ ତ ବହୁତ ଲୋକ ପଇସା ରୋଜଗାର କରିବା, ଧନ ଉପାର୍ଜନ କରିବା କିଛି ବଡ କଥା ନୁହେଁ, କିନ୍ତୁ ଆମର ଟେକ୍ନିକାଲ ଲାଇନରେ ମୁଁ ଥିଲି, ଟେକ୍ନିକାଲ ଲାଇନରେ ଏଠାରେ ତ ବହୁତ ଧନ ଉପାର୍ଜନ କରିବା, ଧନ ଉପାର୍ଜନ କରିବା କିଛି ବଡ କଥା ନୁହେଁ। ଗୋଟେ ଜୀବନ ବନେଇବା, ନିଜକୁ ପରିବର୍ତ୍ତନ କରିବା, ସ୍ୱ ପରିବର୍ତ୍ତନ କରିବା। ଆଉ ସ୍ୱ ପରିବର୍ତ୍ତନ ଆମର ଏଠି ବ୍ରହ୍ମକୁମାରରେ କୁହାଯାଏ ସ୍ୱ ପରିବର୍ତ୍ତନ ସ୍ୱ ବିଶ୍ୱ ପରିବର୍ତ୍ତନ। ମୁଁ ଯଦି ନିଜର ଜୀବନ ପରିବର୍ତ୍ତନ କରିବି, ଅନ୍ୟ ପାଇଁ ଉଦାହରଣ ସ୍ୱରୂପ ବନେଇ ପାରୁଛି, ସେଇଟା ହଉଛି ସବୁଠୁ ବଡ କଥା ମୋ ପାଇଁ। ଆଉ ତାପରେ ଭଗବାନଙ୍କୁ ପାଇଛି, ଯୋଉ ଭଗବାନଙ୍କୁ ଆମେ ଯୋଉ ଭଳିଆ ମୁଁ ଖୋଜୁଥିଲି, ଲୋକମାନଙ୍କ ଶାସ୍ତ୍ର ପୁରାଣରେ ଯାହା ସବୁ ବର୍ଣ୍ଣନା ହେଇଛି, ଭଗବାନ ଏଇଭଳିଆ, ଭଗବାନ ସେଭଳିଆ, ଭଗବାନ ଏଇଭଳିଆ, ଭଗବାନ ସମସ୍ତଙ୍କୁ ଦୁଃଖ ଦିଏ, ଭଗବାନ ତା କଥା ମାନେ ଭଗବାନ ମାରିଦିଏ, ଦୁଃଖ ଦିଏ, ଅଶାନ୍ତି ଦିଏ, ଏପରି ଭଗବାନଙ୍କ ବିଷୟରେ ଯୋଉ ସବୁ ଅଲଗା ପ୍ରକାର ଗାଳି ଗୁଲଜ କଥା ଲେଖା ଅଛି, ସେଇ ସବୁ କିଛି ନାହିଁ। ଭଗବାନ ଆମର ମତେ ପିତା ରୂପରେ ମିଳିଛି, ଟିଚର ରୂପରେ ମିଳିଛି, ମୋର ଗୁରୁ ରୂପରେ ବି ମିଳିଛି। ଭଗବାନ ମତେ ଆଜି ଗୁରୁ ରୂପରେ ସକାଳ ଡେଲି ଡେଲି ସକାଳେ ମତେ ପାଠ ବି ପଢଉଛନ୍ତି, ପିତା ରୂପରେ ମତେ ପାଳନା ବି ଦଉଛନ୍ତି, ସ୍ନେହ ପ୍ୟାର ବି ଦଉଛନ୍ତି, ଆଉ ଗୁରୁ ରୂପରେ ମତେ ବି ମୋର ସଦ୍ଗତି କରିବା ପାଇଁ ବି ଆଜି ବସିଛନ୍ତି। ତ ଆପଣଙ୍କର କହିବାର ଅର୍ଥ ହଉଛି ଯେ ଦୁନିଆରେ ଯେମିତି ବହୁତ ଲୋକ ଅଛନ୍ତି ଯେ ହୁଏତ ଭକ୍ତି ତ ଯାହା ଅଛି, ବହୁତ ଲୋକ ଡରିକି ବି ଭଗବାନଙ୍କୁ ପୂଜା କରୁଛନ୍ତି, କିନ୍ତୁ ଆପଣ ଭଗବାନ ଯୋଉ ଭଗବାନଙ୍କ ବିଷୟରେ କୁହାଯାଇଛି ଦୁନିଆରେ ବହୁତ ଡର ଭୟ ଅଛି, କିନ୍ତୁ ସେ ଜୀବନରେ ଯୋଉ ଭଲ କଥା ସବୁ ଅଛି ସେଇଟାକୁ ନିଜ ଜୀବନରେ ଆଣିପାରୁନାହାନ୍ତି। କାହିଁକି ଆଣିପାରୁନାହାନ୍ତି ନା ସତ୍ୟକୁ ସାମ୍ନା କରିବା ପାଇଁ ଶକ୍ତି ଦରକାର। ସେ ଶକ୍ତି ମତେ ଭଗବାନଠୁ ମିଳିଛି, ଯୋଉ ଦ୍ୱାରା କି ମୁଁ ସେ ଜିନିଷ ଭଗବାନ ଯୋଉ କହୁଛନ୍ତି ସେଇ ଜିନିଷଟା ମତେ ଆଜି ଜୀବନରେ ମୁଁ ଆଣିପାରୁଛି। ତ ଆପଣଙ୍କର କହିବାର ଅର୍ଥ ହେଉଛି ଯେ ଆପଣ ସେଇ ସଂସ୍ଥା ସହିତ ଜଡିତ ହେଲା ପରେ ସେଇ ପରମ ଉତ୍ସ ସାଥିରେ ନିଜକୁ ଯୋଡି ପାରୁଛନ୍ତି, ଯାହାଦ୍ୱାରା ଆପଣଙ୍କୁ ଶକ୍ତି ମିଳୁଛି, ଆଉ ଶକ୍ତି ଦ୍ୱାରା ହିଁ ପ୍ରକୃତ ସତ୍ୟତାକୁ ଜାଣିଛନ୍ତି ବୋଲି ସେ ନିଜକୁ ସେଇ ସୁଖ ଆଉ ଶାନ୍ତି ମିଳୁଛି। ତ ବହୁତ ସୁନ୍ଦର ଭାବରେ ଅନୁଭବ ଆପଣ ତ କହିଲେ, କିନ୍ତୁ ଆମ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ରହୁଛି ଯେ ଏଠାରେ ଆପଣଙ୍କୁ ବ୍ରହ୍ମା କୁମାର ବୋଲି ସ୍ପେଶାଲି କାହିଁ କୁହାଯାଉଛି, ଆଉ କିଛି ବିଷ୍ଣୁ କୁମାର କି ଶିବ କୁମାର କାହିଁ କୁହାଯାଉନି? କାହିଁକି ନା ବ୍ରହ୍ମା କୁମାରୀ ଯୋଉ କୁହନ୍ତି ଯେ ପରମପିତା ପରମାତ୍ମାଙ୍କ ନାମ ଶିବ ବୋଲି କୁହାଯାଏ, ତ ଶିବ କୁମାର ବି କୁହାଯାଇ ପାରନ୍ତା, ବ୍ରହ୍ମା କୁମାର କାହିଁ କୁହାଯାଉଛି? ଆମେ ବ୍ରହ୍ମା କୁମାର ଏଥିପାଇଁ କୁହାଯାଉଛି ଯେ ଆମେ ବ୍ରହ୍ମା ବାବାଙ୍କୁ ଆମେ ଫଲୋ କରୁଛୁ, ଆଉ ବ୍ରହ୍ମା ମୁଖ ଦ୍ୱାରା ଆମର ଜନ୍ମ, ଏ ଜ୍ଞାନର ଯୋଉ ଅଲୌକିକ ଜନ୍ମ ଆମ ବ୍ରହ୍ମା ବାବାଙ୍କ ମୁଖ ଦ୍ୱାରା ଜ୍ଞାନ, ଶିବ ବାବାଙ୍କର ଜ୍ଞାନ ବ୍ରହ୍ମା ମୁଖ ଦ୍ୱାରା ଆମେ ଶୁଣୁଛୁ, ଆଉ ବ୍ରହ୍ମା ମୁଖ ଦ୍ୱାରା ଆମର ଜନ୍ମ, ଏବଂ ବ୍ରହ୍ମା ବାବାଙ୍କୁ ଆମେ ଫଲୋ କରୁଛୁ, ତେଣୁକରି ଆମେ ବ୍ରହ୍ମା କୁମାର ବା କୁମାରୀ କୁହାଯାଉଛି। ଆଉ ଆମେ ବିଷ୍ଣୁ କୁମାର ଏଇଥିପାଇଁ ଆମେ କହିପାରିବାନି, କିନ୍ତୁ ଆମେ ବିଷ୍ଣୁ ଲାଇକ ହେଇକି ଆମେ ପାଠ ପଢୁଛୁ, ଆମେ ପୁରୁଷାର୍ଥୀ। ଆଉ ବିଷ୍ଣୁ ତାକୁ କହିବା ନ ହୋ ବିଷ, ବିଷ୍ଣୁ, ବିଷ୍ଣୁ ନ ହୋ ଜିସ୍ମେ ବିଷ ନ ହୋ, ତାକୁ କହିବା ବିଷ୍ଣୁ। ଏବେ ତ ଆମର ସେ ଅବସ୍ଥାରେ ଆମେ ପହଞ୍ଚିନୁ, ଆମେ ବିଷ୍ଣୁ କୁମାର ନିଜକୁ କହିପାରିବାନି। ତ ଏଇ ସଂସ୍ଥାରେ ଯୋଉମାନେ ଆସନ୍ତି ତାଙ୍କ ଜୀବନର ଲକ୍ଷ୍ୟ କଣ ଥାଏ? ସବୁ କର୍ମ କାର୍ଯ୍ୟ ଭିତରେ ବି ଏଠାକୁ ଆସନ୍ତି, କୋଉ ଲକ୍ଷ୍ୟ ନେଇକି ଆସିଥାନ୍ତି ଏଠି? ଆମେ ଏ ସଂସ୍ଥାରେ ଆସିବାର ଲକ୍ଷ୍ୟ ହଉଛି ଆମର ଯେତେବେଳେ ଆମେ ଆସିଥାଉ ଯୋଉ ସଂସ୍ଥାରେ ଆମ କୋର୍ସ କରାହେଇଥାଏ, ପ୍ରଥମେ ଫାଉଣ୍ଡେସନ କୋର୍ସ ହୋଇଥାଏ, ସେଥିରେ ଆମକୁ ଲକ୍ଷ୍ୟ ମିଳିଥାଏ ଯେ ନାରୀ ऐसे कर्म करे जो लक्ष्मी बन जाए, नर ऐसे कर्म करे जो नारायण बन जाए। ये हमको लक्ष्य, हम ये लक्ष्य लेके ये लक्ष्य लेके आमे हमर पुरुषार्थ करू, आम पाठ पढ़ा जो ईश्वर पाठ पढ़ा पढ़ी थाउ, और आमर ईश्वर सेवा और कर्म क्षेत्र में आमे आगु बढ़ी थाउ। आमर लक्ष्य होची आमे जो देवी देवता को जो लक्ष्मी नारायण को मंदिर पूजा करुचे, आराधना करुचे, आरती करुचे, सामे तांक भलिया बनी जिवा। आम लक्ष्य होची से बहुत नियारा लक्ष्य। हुए तो कौन संस्थारे एपरी एक लक्ष्य दिया जायनी किंबा नियंती नाही जे आमे किभଳି भाबरे ଯୋଉ ଆମେ ଯୋଉ ଠାକୁର ଠାକୁରାଣୀଙ୍କୁ ପୂଜା କରୁଛୁ ବା ଦେବୀ ଦେବତାଙ୍କୁ ପୂଜା କରୁଛୁ, ତାଙ୍କ ଭଳିଆ ହେବା ଏଟା ଗୋଟେ ଛୋଟ ଲକ୍ଷ୍ୟ ତ ନୁହେଁ ନିଶ୍ଚିତ ଭାବରେ। ବ୍ରହ୍ମକୁମାରୀ ସଂସ୍ଥାରେ କୁହନ୍ତି ଯେ ଆପଣ କାହା ଘରକୁ ଗଲେ କିଛି ଖାଆନ୍ତିନି, ଆମିଷ ବି ଖାଆନ୍ତିନି, ପିଆଜ ରସୁଣ କିଛି ଖାଆନ୍ତିନି, ଏଇ ସବୁ ନିୟମ ନୀତି କଣ ପାଇଁ ରହିଛି? ମୋ ଖାଇବା ପିଇବାରେ ମୁଁ ଘରେ ବି ଯେତେବେଳେ ପୂଜା ପାଠ ବି କରୁଥିଲି ସେତେବେଳେ ବି ମୋର ଖାଇବା ପିଇବା ବହୁତ ବି ଷ୍ଟ୍ରିକ୍ଟ ଥିଲା। ମୋ ବାହାରେ ଖାଇବା ପିଇବା ଆମର ସେମିତି ନଥିଲା। ଆଉ ଘରେ ସେ କେବଳ ମୋ ମା ଯେତିକି ବନାଏ ମୁଁ ସେତିକି ଖାଉଥିଲି। ଆଉ ବ୍ରହ୍ମାକୁମାରୀ କୁମାର ଯେତେବେଳେ ଗଲି ଖାଇବା ପିଇବାର ମତେ ଯୋଉ ମୁଁ ସେତେବେଳେ କରିଥିଲି ସେଇଟା ମତେ ବହୁତ ମଦତ ମିଳିଲା, ସହଯୋଗ ବହୁତ ମିଳିଲା। ବିଶେଷ ଖାଇବା ପିଇବାର ତାର କାରଣ ହଉଛି ପିଆଜ ରସୁଣ ମାଛ ମାଂସ ଖାଇବା। ତାର କଥା ହଉଛି କଣ, ଆମର ଏଠି ଗୋଟେ କୁହାଯାଏ ଯେମିତି ଅନ୍ନ ସେମିତି ମନ, ବୁଝିଲେ? ତେଣୁକରି ଆମେ ଯେମିତି ଖାଇବା ପିଇବା ତାର ପ୍ରଭାବ ଆମର ମନ ବୁଦ୍ଧି ଉପରେ ପଡ଼ିଥାଏ। କେଉଁ ଆମେ ହଉଛୁ ମେଡିଟେସନ କରୁଛେ, ଆମେ ଗୋଟେ ଶୁଦ୍ଧ ମନ ବିଚାର ନେଇକି ଆମେ ମେଡିଟେସନ କରିବା। ମେଡିଟେସନ କରିବା କେମିତି? ଏକ ଶୁଦ୍ଧ ବିଚାର ଶୁଦ୍ଧ ମନ ନେଇକି ବିଚାର ନେଇକି ଆମେ ମେଡିଟେସନରେ ବସିବା। ଯଦି ଆମେ କିଛି ଅଶୁଦ୍ଧ ଭୋଜନ କରିବା, ଆମର ଇନପୁଟ ଯେମିତି ଯଦି ଠିକ ନଥିବ ତାହେଲେ ଆମର ଆଉଟପୁଟ ବି ଠିକ ମିଳିବନି ଆମକୁ। ତେଣୁକରି ଆମର ଖାଇବା ଶୁଦ୍ଧ ଅନ୍ନ ପିଆଜ ରସୁଣ ଖାଇବା ନ ଖାଇବା ଏସବୁ ଜିନିଷ ଉପରେ ସେ ତାମସିକ ଭୋଜନ, ତାମସିକ ଭୋଜନ ଖାଇକି ଆମେ କେବେ ମେଡିଟେସନ କରିବାକୁ ବସିପାରିବାନି, ମେଡିଟେସନ କରିପାରିବାନି, ମନକୁ ଶୁଦ୍ଧ ତା ଆଡ଼କୁ ନେଇପାରିବାନି। ତେଣୁକରି ଆମର ଖାଇବା ପିଇବା ଶୁଦ୍ଧ ରଖିବା ବା ଅନ୍ୟ ଘରେ କାହା ଘରକୁ ଗଲେ କାହା ହାତରୁ ନ ଖାଇବା ଯୋଉ ଜିନିଷ ରହିଛି ତାର କାରଣ ହଉଛି ସେୟା, ସେ ଯୋଉ ଆମେ ଯାହା ହାତରୁ କହୁଛେ ଖାଇବାନି ବୋଲି ସେ ଲୋକ ହାତରୁ ସେ ବ୍ୟକ୍ତି ଏଭଳିଆ ଶୁଦ୍ଧତା ତ ମେଣ୍ଟେନ କରିବୁନି ନା ଆମେ ତା ହାତରୁ, କିନ୍ତୁ ତାର ମନ ବୁଦ୍ଧିର ବିଚାର ତାର ଭୋଜନ ଉପରେ ପଡୁଥାଏ। ସେ ଯୋଉ ଭୋଜନ ବନଉଛି, ଖାଇବା ପିଇବା ବନଉଛି, ତାର ମନ ବୁଦ୍ଧିର ଯୋଉ ବିଚାର ରହୁଛି ତାର ପ୍ରଭାବ ପଡୁଛି। ଯଦି ଆମେ ସେ ଭୋଜନ ଖାଇବା ତାପରେ ସେ ଭୋଜନ ପ୍ରଭାବ ଆମ ମନ ବୁଦ୍ଧି ଉପରେ ପଡିବ। ତେଣୁକରି ଆମେ ଖାଇବା ପିଇବାର ଶୁଦ୍ଧତା ରଖିବା ବହୁତ ଜରୁରୀ। ଏ ବିଷୟରେ ଆମର ଗୀତାରେ ବି ଲେଖାଯାଇଛି, ରାଜଯୋଗରେ ଏଭଳି ଭାବରେ ପାଳନ କରନ୍ତି, କିନ୍ତୁ ତାକୁ ବହୁତ କ୍ୟାଜୁଆଲ ନେଇଯାଆନ୍ତି। କିନ୍ତୁ ଏହି ସଂସ୍ଥାରେ ଏହାକୁ ବହୁତ ହି ମାନ୍ୟତା ଦିଆଯାଏ, ଯାହାଫଳରେ ଆପଣଙ୍କ କହିବା ଅନୁଯାୟୀ ନିଶ୍ଚିତ ଭାବରେ ଅନ୍ନର ପ୍ରଭାବ ମନ ଉପରେ ପଡିଥାଏ। ତାକୁ କିଭଳି ଭାବରେ ସୁନ୍ଦର କରି ହଉଛି ତାହା ଆପଣଙ୍କ ସଂସ୍ଥାରେ ଦେଖାଯାଏ। ଆଉ ଗୋଟେ ଜିନିଷ ବି ମେଡିଟେସନ ପାଇଁ ବହୁତ ଜରୁରୀ, ଏଟା ତ ଫିଜିକାଲି ସ୍ଥୂଳ ଜିନିଷରେ। ଆଉ ଗୋଟେ ଜିନିଷ ହଉଛି ଆମେ ମେଡିଟେସନ କରିବାକୁ ହେଲେ ଆମେ କଣ ଦେଖୁଛେ କଣ ଶୁଣୁଛେ, ଇଏ ବି ଆମର ଗୋଟେ ମନ ବୁଦ୍ଧି ଉପରେ ଗୋଟେ ଭୋଜନ ଯାଉଛି। ଯଦି ଆମେ ଦେଖୁଛେ ଆଖି ଦେଖୁଛେ ଖରାପ ଜିନିଷ, ତାର ପ୍ରଭାବ ବି ଆମ ମନ ବୁଦ୍ଧି ଉପରେ ପଡୁଛି। ଏବଂ ଆମେ କଣ ଶୁଣୁଛେ ତାର ବି ପ୍ରଭାବ ମନ ବୁଦ୍ଧି ଉପରେ ପଡୁଛି, ବିଚାର ଶକ୍ତି ଉପରେ ପଡୁଛି। ତେଣୁକରି ଆମର ସେଇଟାକୁ ବି ଆମେ ବହୁତ ଭୋଜନ ସହିତ ତୁଳନା କରିକି ଆମେ ଦେଖିପାରିବା। ଆମ ମନ ବୁଦ୍ଧିର ଭୋଜନ ଆମେ କଣ ଶୁଣୁଛେ କଣ ଦେଖୁଛେ ସେ ତାର ବି ପ୍ରଭାବ ଆମ ଉପରେ ପଡିଥାଏ। ଆଜ୍ଞା, କେବଳ ସ୍ଥୂଳ ଭୋଜନ ନୁହେଁ, ଏ ଯୋଉ ସୂକ୍ଷ୍ମ ଭୋଜନ ରହିଛି ତାର ପ୍ରଭାବ ବି ଆମର ମେଡିଟେସନ ଉପରେ ପଡିଥାଏ। ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ଯେ ଆପଣ ଏଇ ଯୋଉ ବ୍ରହ୍ମକୁମାର ଜୀବନରେ ଆପଣଙ୍କର ଏକ ଅବିସ୍ମରଣୀୟ ଘଟଣା କୁହନ୍ତୁ, ଆଉ ତାପରେ ଆମର ସମସ୍ତ ଯୁବ ସମାଜ ବି ଦେଖୁଛନ୍ତି, ଛୋଟ ପିଲାମାନେ ବି ଦେଖୁଛନ୍ତି, ବୃଦ୍ଧ ବୃଦ୍ଧା ବି ଦେଖୁଛନ୍ତି, ସମସ୍ତଙ୍କ ପାଇଁ ଏକ ମେସେଜ ଦେବେ ଯେ ଯାହା ଦ୍ୱାରା ଏଇ ଯୋଉ ଆଧ୍ୟାତ୍ମିକ ଜୀବନ ଆପଣ ଆଜି ଜିଇଁଛନ୍ତି ତାର ଆବଶ୍ୟକତା ତାଙ୍କ ପ୍ରତି କେତେ, ଆଉ କିଭଳି ଭାବରେ ସେଇ ଯୋଉ ପରମ ସତ୍ତାକୁ ଆଜି ଆପଣ ପାଇକି ଏତେ ସୁଖ ଶାନ୍ତି ଅନୁଭବ କରୁଛନ୍ତି ସେମାନେ ବି କିପରି ପାଇପାରିବେ? ଆଜିର ସମାଜର ଅବସ୍ଥା ଆମେ ସମସ୍ତେ ଦେଖିଲେ ଜାଣିପାରିବା, ବୁଝିପାରିବା ଯେ ଆଜି ଦୁନିଆରେ କୋଉ ଭଳି ଭାବରେ ଦୁଃଖ, ଅଶାନ୍ତି, ଧର୍ମଗ୍ଲାନି ସବୁ ବଢି ଚାଲିଛି। ଆପଣମାନେ ସମସ୍ତେ ଏ ସମାଜରେ ରହୁଛନ୍ତି ଏବଂ ଭଲ ଭାବେ ବି ଅନୁଭବୀ, ଏବଂ ଏ ଯୋଉ ଦୁଃଖ କଷ୍ଟ ଅଶାନ୍ତିର ବି ପୁରା ଅନୁଭବୀ ହେବା କାରଣରୁ ଜିନିଷ ହଉଛି କଣ ନା ଆମେ କିଛି ପାଇବାକୁ ହେଲେ କିଛି ଆମେ ଭଲ ଜିନିଷ ପାଇବାକୁ ହେଲେ ଖରାପ ଜିନିଷକୁ ଛାଡ଼ିବାକୁ ପଡ଼ିଥାଏ। ତେଣୁକରି ସମାଜରେ ଆମେ ଯଦି ଜୀବନ ବନେଇବାକୁ ଚାହୁଁଛେ, ଆମର ଏ ତେଣୁକରି ଆମେ ଜିନିଷରୁ ଆମ ଜୀବନରେ ଯାହା ସବୁ ଖରାପ କଥା ଅଛି, ଖରାପ ଜିନିଷ ଅଛି, ଖରାପ ଆଦତ ଅଛି, ତାକୁ ଛାଡ଼ିବାକୁ ପଡ଼ିବ। ତେଣୁକରି ଆମେ ସମାଜରେ ଆମ ଚାହେ ସମସ୍ତ ପ୍ରକାର, ଛୋଟ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସମସ୍ତେ ଆମର ଏଠି ବସିଛନ୍ତି, ଦେଖୁଛନ୍ତି, ସମସ୍ତଙ୍କୁ ମୋର ମେସେଜ ରହିବ ଯେ ଏ ଈଶ୍ୱର ଜ୍ଞାନ, ଏ ପରମାତ୍ମା ଜ୍ଞାନ କେବଳ ଏବେ ହିଁ ମିଳିପାରିବ। ଏ ସମୟ ଚାଲିଗଲେ ଆଉ କେବେ ମିଳିବନି। ଯଦି ଆମେ ଜୀବନରେ ପ୍ରକୃତ ସୁଖ, ଶାନ୍ତି, ସନ୍ତୁଷ୍ଟତା ଅନୁଭବ କରିବାକୁ ଚାହୁଁଛେ, ତାହେଲେ ଈଶ୍ୱର ଶକ୍ତି, ଈଶ୍ୱରୀୟ ଯୋଉ ସୋର୍ସ ଅଛି, ଯୋଉ ମୁଖ୍ୟ ସୋର୍ସରେ ଆମକୁ ସମସ୍ତଙ୍କୁ ଯୋଡ଼ି ହେବା ଉଚିତ। ଏ ଯୋଉ ରାଜଯୋଗ ମେଡିଟେସନ ଏଠି ଆମର ବ୍ରହ୍ମାକୁମାରୀ, ବ୍ରହ୍ମାକୁମାର ଭାଇ ଭଉଣୀ ମାନଙ୍କ ଦ୍ୱାରା ଆମକୁ ମିଳୁଛି, ତାଙ୍କ ସହିତ, ସେ ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ସହିତ ଯୋଡ଼ି ହେଇ ଆମେ ଜୀବନକୁ ଯେତେବେଳେ ପରିବର୍ତ୍ତନ କରିବା ଚେଷ୍ଟା କରିବା, ଗୋଟେ ପ୍ରଥମ ପାଦ ବଢେଇବା, ସେତେବେଳେ ଆମେ ବୁଝିପାରିବା ଯେ ଜୀବନ କଣ, ଏଇ ଜୀବନ କଣ ଅନୁଭବ। ତେଣୁକରି ଆମ ସମସ୍ତଙ୍କୁ ଆମର ଏଇ ଗୋଟେ ମେସେଜ ବିଶେଷ ରହୁଛି ଯେ ଆପଣ ସମସ୍ତେ ଆସନ୍ତୁ ଆଉ ଈଶ୍ୱର ବିଶ୍ୱବିଦ୍ୟାଳୟ ସହିତ ଯୋଡ଼ି ହୁଅନ୍ତୁ, ଏ ଈଶ୍ୱର ମେସେଜ ନିଅନ୍ତୁ। କେଉଁ ଏଇ ଯୋଉ ଏଠି ଯୋଉ କଥା ଶିଖା ହଉଛି, ପଢା ହଉଛି, कोई ଭାଇ ଭଉଣୀଙ୍କର ଜ୍ଞାନ ନୁହେଁ। ଇଏ ହଉଛି ଈଶ୍ୱର ଜ୍ଞାନ, ପରମାତ୍ମା ଜ୍ଞାନ, ପରମାତ୍ମା ମେସେଜ। ଆପଣ ଡାଇରେକ୍ଟ ପରମାତ୍ମା ସହିତ ଯୋଡ଼ି ହେବେ ଆଉ ଡାଇରେକ୍ଟ ପରମାତ୍ମା ସୋର୍ସରୁ ଆପଣଙ୍କୁ ଶକ୍ତି, ଶାନ୍ତି, ଖୁସି ସବୁ ମିଳିବ। ତା ଦ୍ୱାରା ଆପଣ ଜୀବନର ପରିବର୍ତ୍ତନ, ଆପଣ ଯୋଉ କଥା ଆପଣ କାଲି ଭାବୁଛନ୍ତି ଯେ ଅସମ୍ଭବ, ହେଇପାରିବନି, କରିପାରିବେନି, ଏଇଟା ଠିକ ନୁହଁ, ଆପଣ ଯେତେବେଳେ ଯୋଡ଼ି ହେବେ ଏଇ ଜିନିଷକୁ ନିଜ ଜୀବନରେ, ମେଡିଟେସନକୁ ନିଜ ଜୀବନରେ ଆଣିବେ, ଶିଖିବେ ଏବଂ କରିବେ, ସେତେବେଳେ ଆପଣ କହିବେ ଏହା ସମ୍ଭବ, ହେଇପାରିବ, କିଛି ବଡ଼ କଥା ନୁହେଁ। ଏଇଟା ମୋର ଅନୁଭବ ଆଉ ଏଇଟା ମୋର ମେସେଜ ବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଆଜି ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଲେ। ଆଉ ତା ସହିତ ଯୋଉ ଆପଣଙ୍କର ଭଗବାନଙ୍କ ପ୍ରତି ଭିତରୁ ଯୋଉ ଶ୍ରଦ୍ଧା, ଶ୍ରଦ୍ଧାର କାରଣରେ ହିଁ ଆପଣ ଆଜି ନିଜକୁ ସମର୍ପଣ କରିପାରିଛନ୍ତି। ଯୋଉ ଆଧାର ସ୍ୱ ପରିବର୍ତ୍ତନ ଆଧାରରେ ବିଶ୍ୱ ପରିବର୍ତ୍ତନ, ନିଶ୍ଚିତ ଭାବରେ ଆମେ ସମସ୍ତେ ଚାହିଁବୁ ଯେ ଯେଉଁ ସୁଖ ଶାନ୍ତି ଆଜି ଆପଣଙ୍କୁ ମିଳିପାରିଛି, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଯେ ସେଇ ସୁଖ ଶାନ୍ତି ମଧ୍ୟ ସେଇ ପରମ ସତ୍ୟଙ୍କ ସାଥିରେ ଯୋଡ଼ି ହୋଇ ମିଳିବା ପାଇଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବ୍ରହ୍ମା କୁମାର ନୀଳକଣ୍ଠ ଭାଇ। ନମସ୍କାର।